ସମସ୍ତଙ୍କୁ ନମସ୍କାର। ମାଇସେଲ୍ଫ ସୌମ୍ୟକାନ୍ତ ରଥ। ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ସୁନ୍ଦର ପ୍ରଡ଼କ୍ଟ ବିଷୟରେ କହିବା ପାଇଁ ଯାଉଛି। ଏ ପ୍ରଡ଼କ୍ଟଟି ମୁଁ ନିଜେ ବ୍ୟବହାର କରିଛି ଆଉ ତାର ରେଜଲ୍ଟ ବି ଅନୁଭବ କରିଛି। ଏ ପ୍ରଡ଼କ୍ଟଟି କ'ଣ ନା, ଏଇ ପ୍ରଡ଼କ୍ଟ ହେଉଛି ୱେଟଲେସ୍ ପ୍ରଡ଼କ୍ଟ ବା ଓଜନ କମାଇବାର ପ୍ରଡ଼କ୍ଟ। ଆକୁ ଆମେ କେମିତି ବ୍ୟବହାର କରିବା ଆଉ ବ୍ୟବହାର କଲେ ଆମକୁ କ'ଣ ବେନିଫିଟ୍ ମିଳିବ ଆଉ କ'ଣ କ'ଣ ନିୟମାବଳୀ ରହିଛି ବ୍ୟବହାର କରିବା ସମୟରେ, ଆଜି ତା ବିଷୟରେ ଆମେ ଟିକେ ସମ୍ୟକରେ ଜାଣିବା। ଫାଷ୍ଟ ଆମେ କେମିତି ବ୍ୟବହାର କରିବା, ଆଜି ସେ ବିଷୟରେ ଜାଣିବା। ଫାଷ୍ଟ ଏଇ ଯେଉଁ ପ୍ରଡ଼କ୍ଟଟି ରହିଲା ଫ୍ୟାଟ୍ ବର୍ନର କ୍ୟାପସୁଲ୍, ଫାଷ୍ଟ ଆକୁ ସକାଳୁ ଖାଲି ପେଟରେ ଗୋଟେ ଲେଖା କ୍ୟାପସୁଲ୍ ନେବେ। ବ୍ରସ୍ କରି ସାରିଲା ପରେ ଗୋଟେ ଲେଖା କ୍ୟାପସୁଲ୍ ଖାଲି ପେଟରେ ନେବେ। ଆକୁ ନେବାର ଘଣ୍ଟାଏ ଯେଉଁ ବ୍ୟବଧାନ ରହିବ, ଯେଉଁ ଘଣ୍ଟାଏ ଯେଉଁ ଗ୍ୟାପ୍ ରହିବ, ସେଇ ସମୟରେ ଆପଣମାନେ କ'ଣ କରିବେ ନା, ସେଇ ସମୟରେ ୱାକିଂ ହେଉ, ଆପଣଙ୍କର ଯୋଗା ପ୍ରାଣାୟାମ ଯାହା ବି, ଆପଣଙ୍କୁ minimum to minimum 45 minutes ବା 45 ମିନିଟ୍ରୁ ଘଣ୍ଟାଟେ ଧରି ଆପଣଙ୍କୁ ଏସବୁ ଜିନିଷ ଡେଲି ବେସିସ୍ରେ କରିବା ପାଇଁ ପଡ଼ିବ। ଆକୁ କରିସାରିବା ପରେ ତାପରେ ଆପଣ ସେକେଣ୍ଡ ପ୍ରଡ଼କ୍ଟ କ'ଣ ନେବେ ନା, ମିଲ୍ ରିପ୍ଲେସମେଣ୍ଟ। ଏ ମିଲ୍ ରିପ୍ଲେସମେଣ୍ଟ କ'ଣ ନା, ଆକୁ ବ୍ରେକଫାଷ୍ଟ ଆଉ ଆପଣଙ୍କ ରାତିର ଖାଦ୍ୟ, ଏଇ ଦୁଇଟା ଏଗନେଷ୍ଟରେ ଆପଣ ଆକୁ ନେବେ। କାହିଁକି ନା ଆ ନାଁ ହେଉଛି ମିଲ୍ ରିପ୍ଲେସମେଣ୍ଟ। ସକାଳର ଖାଦ୍ୟ, ରାତିର ଖାଦ୍ୟ, ଦୁଇଟା ଯାକ ଏଗନେଷ୍ଟରେ ଆମେ ଆକୁ ଗ୍ରହଣ କରିବା। କେମିତି ନା, ଆ ଭିତରେ ଯେଉଁ ଚାମଚ ରହିଛି, ଗୋଟେ ଚାମଚ, ପୁରା ଫୁଲ୍ ଚାମଚ, ଦେଖନ୍ତୁ, ପୁରା ଗୋଟେ ଚାମଚ, ଫୁଲ୍ ଚାମଚ ଆକୁ ହାଲକା ଉଷୁମ ପାଣିରେ ମିକ୍ସ କରିକି ଆକୁ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ପିଇ ନେବେ। ପିଇ ସାରିବାର ଘଣ୍ଟାଏ ଗ୍ୟାପ୍ ଯେଉଁ ରହିବ, ସେ ଘଣ୍ଟାଏ ଗ୍ୟାପ୍ ପରେ ଆମକୁ ନେବାକୁ ହେବ 3 ନମ୍ବର ପ୍ରଡ଼କ୍ଟ। 3 ନମ୍ବର ପ୍ରଡ଼କ୍ଟଟି କ'ଣ ନା, ପ୍ରିମିକ୍ସ। ଏ ପ୍ରିମିକ୍ସଟି ଆମେ କେମିତି ୟୁଜ୍ କରିବା ନା, ଆକୁ ଗୋଟେ କପ୍ ଉଷୁମ ପାଣିରେ ଆକୁ ଚିରିକି ଆକୁ ମିକ୍ସ କରିବେ। ମିକ୍ସ କରିକି ଆକୁ ଚାହା ଭଳିଆ ଆମେ ଆକୁ ପିଇପାରିବା। ଆକୁ ସେମିତି ଦିନକୁ ଦୁଇଥର, ସକାଳ ଟାଇମ୍ରେ, ଫିର୍ ସନ୍ଧ୍ୟା ଟାଇମ୍ରେ ଆକୁ ଆମେ ବ୍ୟବହାର କରିବା ଦିନକୁ ଦୁଇଥର। ଆକୁ ବ୍ୟବହାର କରିସାରିବା ପରେ ଯଦି ରାତିରେ ଆପଣଙ୍କୁ ଭୋକ ଲାଗୁଛି, କାହିଁକିନା ଷ୍ଟାର୍ଟିଂ ଟାଇମ୍ରେ ମୋତେ ବି ଭୋକ ଲାଗିଥିଲା, ତ ସେଇ ସମୟରେ ଆପଣମାନେ ଗ୍ରୀନ୍ ସାଲାଡ଼ ୟୁଜ୍ କରିପାରିବେ, ଯାହାକି ଆପଣ ଭୋକକୁ କଣ୍ଟ୍ରୋଲ କରିବ। ଆଉ ୟାକୁ ବ୍ୟବହାର କରିବା ତ ଆମକୁ ଯେଉଁ 3 ମାସ 4 ମାସ ଯେଉଁ ଆମକୁ ଯେଉଁ ସମୟ ଯେଉଁ ଆର ଯେଉଁ ରହିଛି, ଆର ଯେଉଁ ଖାଇବାର ଯେଉଁ ନିୟମାବଳୀ ରହିଛି, 3 ମାସ 4 ମାସ ଯେଉଁ ବ୍ୟବହାର କରିବା, ଏହି ସମୟରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆମର ଖାଦ୍ୟ ଉପରେ, ଯେଉଁଟାକି ବେଶୀ ସ୍ପାଇସି ଆଇଟମ୍ ହେଉ, ଚିକେନ୍ ମଟନ୍ ହେଉ, ଏଇସବୁ ଜିନିଷକୁ ଟିକେ ଆମକୁ ଆଭଏଡ଼ କରିବାକୁ ପଡ଼ିବ। କାହିଁକି ନା, ଏଇସବୁ ଜିନିଷ ଆଭଏଡ଼ ନ କଲେ ଆମ ଶରୀର ପାଇଁ କୌଣସି ଲାଭଦାୟକ ହେବନି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁ ମେସେଜଟି ଦେଲି, ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଆକୁ କେମିତି ଆମେ ବ୍ୟବହାର କରିବା ଆଉ ଖାଇବାକୁ ବ୍ୟବହାର କରିବା ସମୟରେ କେଉଁ କେଉଁ ଜିନିଷକୁ ଆମେ ଆଭଏଡ଼ କରିବା। ଏଇସବୁ ଜିନିଷ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। କାହିଁକି ନା, ମୁଁ ଆକୁ ନିଜେ ବ୍ୟବହାର କରିଛି। ମୋର ବ୍ୟବହାର କରିବାର ଆଜି ମାସେ ହେଇଗଲାଣି। ମୋର ଓଜନ ଥିଲା ଆଗରୁ 78 କେଜି, ଏବେ ମୁଁ 73 କେଜିରେ ଅଛି। ତ ମୁଁ ଆଶା କରୁଛି ଆପଣମାନେ ଆକୁ ବ୍ୟବହାର କରନ୍ତୁ ଆଉ ଆର ଭରପୁର ଫାଇଦା ଉଠାନ୍ତୁ। କାହିଁକିନା ଯଦି ଭାରତ ବର୍ଷରେ ଦେଖିବେ, ବହୁତ କିଛି ଲୋକ ମୋଟାପା ଲୋକ ଅଛନ୍ତି। ଆପଣମାନେ ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କୁ ଏ ପ୍ରଡ଼କ୍ଟ ବିଷୟରେ ଭଲ ଭାବରେ ବୁଝାନ୍ତୁ ଆଉ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଲୋକଙ୍କୁ ଆକୁ ସେୟାରିଂ କରନ୍ତୁ। ସେମାନେ ସୁସ୍ଥ ଜୀବନଯାପନ କରିବେ, ଏଇଟା ଆମର ଏକମାତ୍ର ଲକ୍ଷ୍ୟ ରହିବ। ରହିଲି, ୱିଶ୍ ଅଲ୍ ବେଷ୍ଟ।